ଆଜି ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରିରେ ବର୍ତ୍ତମାନ ଆମେ କେନ୍ଦୁଝର ସହର ନିକଟ ଯେଉଁ ପୁରାତନ ଶୈବପୀଠ ଅଛି ବୋଦାପୋଲିସା ଗ୍ରାମସ୍ଥିତ ଯେଉଁ ହେଉଛି ବାବା ଚନ୍ଦ୍ରଶେଖର ମହାଦେବଙ୍କର ମନ୍ଦିର ଅଛୁ। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ୍ଙ୍କୁ ରିକ୍ୱେଷ୍ଟ କରି ମନ୍ଦିର ଦେଖାଇବି ଏବଂ ଏଇ ଯେଉଁ ମନ୍ଦିରରେ ଯେଉଁ ହେଉଛି କହିବା କେନ୍ଦୁଝର ତତ୍କାଳୀନ ମହାରାଜା ଯେଉଁ ଧନୁଜ ମହାଦେବ ଭଞ୍ଜଦେବ ଥିଲେ, ଧନୁଜ ଭଞ୍ଜଦେବ ଏହାକୁ ହେଉଛି 1879 ମସିହାରେ ତାକୁ ନିର୍ମାଣ କରି ପ୍ରତିଷ୍ଠା କରିଥିଲେ। ସେବେଠାରୁ ଏ ମନ୍ଦିର ଏଠି ବିଦ୍ୟମାନ ଅଛି ଏବଂ ଭାରି ପ୍ରତୀକ୍ଷ ଇଏ ଦେବତା ଏବଂ ସେଇଥିପାଇଁ ସାରା ଜିଲ୍ଲାରୁ କ'ଣ ଜିଲ୍ଲା ବାହାରୁ ମଧ୍ୟ ସବୁ ଦୌଡ଼ି ଆସିଥାନ୍ତି ଭକ୍ତମାନେ ଏଠାକୁ ଦର୍ଶନ କରିବା ପାଇଁ। ଏବଂ ଦେଖନ୍ତୁ କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ହେଉଛି ଏଠାରେ ହେଉଛି ପୂଜା ଅର୍ଚ୍ଚନା ଚାଲିଛି ଏବଂ ଯଦି କହିବା ଧାଡ଼ି ସବୁ ହେଉଛି ବ୍ୟାରିକେଡ଼ କରାହେଇଛି। ବ୍ୟାରିକେଡ଼ରେ ଦୁଇଟି ଧାଡ଼ି ଧରି ଏବଂ ପୁରା ଲମ୍ବା ଲାଇନ୍ ରହି ତାପରେ ମନେ ହେଉଛି ଖରାପ ଯେହେତୁ ଖରାର ଇଏ ମଧ୍ୟ ଅଛି ସେଥିପାଇଁ ତାକୁ ଇଏ କରିବା ପାଇଁ ତାପରେ ତମ୍ବୁ ମଧ୍ୟ ଟଙ୍ଗା ହେଇଛି ଏବଂ ସିଧା ହେଉଛି ଏହି ତମ୍ବୁ ତଳେ ସମସ୍ତେ ଧାଡ଼ିରେ ଧାଡ଼ି ସବୁ ଯାଉଛନ୍ତି ଭକ୍ତ ଏବଂ ଶୃଙ୍ଖଳାର ସହିତ ଦର୍ଶନ କରିକି ପୁଣି ଫେରୁଛନ୍ତି। ତେବେ ଇଏ ହେଉଛି ରହିଲା ଯେଉଁ ଧାଡ଼ିକୁ ଛାଡ଼ି ମଧ୍ୟ ହେଉଛି ଯେଉଁ ଭକ୍ତ ବସିଛନ୍ତି ବି ହେଉଛି ଠାକୁରଙ୍କୁ ଉପାସନା କରୁଛନ୍ତି ଏବଂ ଭକ୍ତିକି ଦୀପ ଜାଳିକି ହେଉଛି ଠାକୁରଙ୍କ ପାଖରେ ତାଙ୍କର ମାନସିକ ରଖୁଛନ୍ତି ଏବଂ ହେଉଛି ଯଦି କହିବା ଭକ୍ତ ମଧ୍ୟ ହେଉଛି ଅଛନ୍ତି ତେବେ ଆମ ଗଣ୍ଡେ ଅନେକ ଭକ୍ତ ମଧ୍ୟ ଝିଅ ଏକଦମ ଦର୍ଶନ କରିପାରିଲେଣି କେମିତି ଲାଗୁଛି କେତେ ଉତ୍ସାହ ଅଛି ଭଲ ଲାଗୁଛି ମାନେ ଫାର୍ଷ୍ଟ ଟାଇମ୍ ଆସିଲି ଏଇଠି ଆମେ ଏଇଠି ଟ୍ରେନିଂ କରୁଛୁ ତ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଭିଡ଼ ଟିକେ ଥିଲା ଯେ ଭଗବାନଙ୍କୁ ଦେଖିକି ଭଲ ଲାଗିଲା ଫାର୍ଷ୍ଟ ଟାଇମ୍ ଏମିତି ମୂର୍ତ୍ତି ଦେଖିଲି ଶିବଲିଙ୍ଗ ନଥିଲା ନା କେମିତି ଲାଗୁଛି ପୁରା ଭଲ ଲାଗୁଛି ନିହାତି ଭାବରେ ସମସ୍ତେ ଖୁସି ଅଛନ୍ତି ଏବଂ ଯେଉଁ ଭକ୍ତ ବି ଅଛନ୍ତି ଆମେ ସିଧାସଳଖ ତାଙ୍କ ମନରେ ପ୍ରତିକ୍ରିୟା ନେବା ମୋ ବସିକି ଦୀପ ଜାଳୁଛନ୍ତି କ'ଣ କହିବି ଆପଣ କେଉଁଠୁ ଆସିଛନ୍ତି ମୋ ନାଁ ରମେଶ ଚନ୍ଦ୍ର ମହାନ୍ତ ମୁଁ ଫୁଟରୁ ଆସିଛି ଆଉ ଏଇ ଶିବ ମନ୍ଦିର ଜାଗର ଜାଳିବା ପାଇଁ ମନସ୍କାମନା ସଫଳ କରିବା ପାଇଁ ପ୍ରତ୍ୟେକ ବର୍ଷ ଆସୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।